ଭାଇ କଣ ଖବର କୁହ? ହେଁ ଆଉ କଣ ଖବର କୁହ? ଭଲ ଆଉ ଭଲ ତ? ହଁ ମତେ ଦେଇଛନ୍ତି ଠାକୁର ନା ମୋର ମତେ ଗୋଟେ ପୁଅ ଦେଇଛନ୍ତି ବା। ହଁ ହଁ ମୋ ବାହାଘର 12 ବର୍ଷ ପରେ ମୋ ପୁଅ ହେଲା। ଏଇ ଯୋଉ ଭାଇ ମନ୍ଦିର ତଥାପି କେତେ ଆମର ଉଞ୍ଚାଟା କେତେ ହେଇଯିବ? ଏଇଟା ଆମର ଅଛି ବା 40 ଫୁଟ ଅଛି। 40 ଫୁଟ ନା? 40 ଫୁଟ ଅଛି ବା। ଆମର ମନ୍ଦିର ପାଟରୁ ମାନେ ଆବିର୍ଭାବ ହଁ ହେଇଥିଲା। ଏଇଟା ସ୍ୱତନ୍ତ୍ର ମାନେ ଆଦ୍ୟ ସ୍ଥାନ ଏଇଟା। ଏଇଠୁ ମାନେ ବାହାରିଛନ୍ତି ପାତାଳ ମହାଦେବ ବା। ମାନେ କଣ କେମିତି ବାହାରିଲେ? ଏଇଟା ତାଙ୍କର ତ ଆଗରୁ ମାନେ ଆମେ କହିପାରିବାନି। ହଁ ଆମେ ଯେତିକି ଜାଣିଛେ ଏଠି ମାନେ ତାଙ୍କର ପାତାଳରୁ ବାହାରନ୍ତି। ଏଠି ସେତେବେଳେ ମାନେ ଲୋକ ପାତାଳରୁ ଆବିର୍ଭାବ ହେଇଛନ୍ତି। ଆବିର୍ଭାବ ହେଇଥାନ୍ତି। ତାର ଲୋକଙ୍କର ବହୁତ ବି ବିଶ୍ୱାସ ଏଠି ହଣ୍ଡା ଫଣ୍ଡା ବି ବାହାରେ ବହୁତ ଲୋକ ଏଠି ପୂଜା ପାଠ କରିକିନି ଇଏ କରନ୍ତି। ହଣ୍ଡା ବାହାରେ ତମର କିଛି ଗୋଟେ କାମ ଅଛି ବାହାଘର ବ୍ରତଘର କି ଯାହା ହଁ ତମେ ଏଠି ଠାକୁରଙ୍କୁ ସ୍ମରଣ କରିବ ହଁ ପୂଜା ପାଠ କରିବ। ସେ ତା ପରଦିନ ସକାଳୁ ସେ ହଣ୍ଡା ଫଣ୍ଡା ବାହାରିକି ଥିବ। ହଁ ମାନେ ହଁ ଆଗରୁ ଏବେ ଆଗ କଥା ମୁଁ କହୁଛି ମାନେ ମୋ ବାପା ହାରିଆ କହନ୍ତି। ସେତେବେଳେ ନା ମାନେ ହଁ ପାଟରୁ ଆବିର୍ଭାବ ହେଇଛନ୍ତି ହଁ ଠାକୁର। ଏଇ ପାଟରୁ ବାହାରିଛନ୍ତି ତାପରେ ଏମିତି ହେଲା ପରେ ବର୍ତ୍ତମାନ ସେଇ ବିଶ୍ୱାସରେ ଲୋକ ଚାଲିଛନ୍ତି ତାପରେ ଆସ୍ତେ ଆସ୍ତେ ତ ଅନ୍ୟାୟ ହେଇଛି ଚାଲିଯିବ ଚାଲିଛି ତ ସେମିତି ସେବେଠୁ ଆଉ ନା କଣ? ହଁ